ଏଇ କିଛିଦିନ ହେବ ଆମ ଗାଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଭିତରେ ଅନ୍ୟ ଭିକାରୀଙ୍କ ଗହଣରେ ଆସି ବସୁଥିଲା ଦଶ ବାର ବର୍ଷର ପିଲାଟିଏ। ହାତ ଗୋଡ଼ ଖଣ୍ଡିଆ, କଳା ମଚ ମଚ ଦେହ, ମୁହଁରେ କିନ୍ତୁ ସବୁବେଳେ ଆତ୍ମତୃପ୍ତିର ହସ ଲାଖି ରହୁଥିଲା। ସେଦିନ ମନ୍ଦିର ପୂଜକ ତା ମଥାରେ ଚନ୍ଦନ ସିନ୍ଦୁର ଲଗାଇଦେଲା ବେଳେ ପଚାରିଲେ, ପୁଅରେ ତୋ ନାଁ କ'ଣ? ପିଲାଟି ଓଠରେ ଭଉଁରି ପରି ମନମତାଣିଆ ହସଟିଏ ଖେଳେଇ ଦେଇ କହିଲା, ମୁଁ ଜଗା। ଅନ୍ୟ ଭିକାରୀଙ୍କ ପରି ଜଗା ହାତପାତି କାହାକୁ କିଛି ମାଗେନି, ଯିଏ ଯାହା ଖୁସିରେ ଦେଲେ ଦିଅନ୍ତି, ନହେଲେ ନାହିଁ। ଆଜି ସକାଳୁ ସକାଳୁ ସହର ସାରା ହଲ୍ଲା, ପାଖ ନଈରେ ଶବଟିଏ ଭାସୁଛି। ଶବଟିକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ପାଣିକୁ ଲମ୍ଫ ଦେଇ ପହଁରିଗଲେ ସାହସୀ ଯୁବକ ଚାରି ପାଞ୍ଚ ଜଣ। ଦେଖିଲା ବେଳକୁ ତା ଶବ ନଥିଲା, ବରଂ ଭାସୁଥିଲା କାଠ ଗଣ୍ଡିଟିଏ। ପାଖ ମନ୍ଦିରରୁ ଶୁଭୁଥିଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇଦିନ ପରଠୁ ଜଗାକୁ ଆଉ କେହି ଦେଖିନାହାନ୍ତି।